କେନ୍ଦ୍ରାପଡ଼ା କାକଟ ଛକରୁ ଗଣ୍ଡାକିଆ ପର୍ଯ୍ୟନ୍ତ କେନାଲରେ ଜମୁଛି ପଚା ଦଳ। ନିମ୍ନରୁ ଅତି ନିମ୍ନମାନର ହୋଇଥିବା ଏହି କେନାଲ କାମରେ ସ୍ଥାନୀୟ ଲୋକେ ଅସନ୍ତୁଷ୍ଟ ପ୍ରକାଶ କରୁଥିବା ବେଳେ ଏବେ ପୁଣି ଦଳଗୁଡ଼ିକ ଜାକିବାରେ ଲାଗିଛି। ଦଳ ସଫେଇ ପାଇଁ ଲକ୍ଷ ଲକ୍ଷ ଟଙ୍କା ମିଛ ବିଲ୍ କରାଯାଇ ଅର୍ଥ ଆତ୍ମସାତ୍ ହେଉଥିବା ବେଳେ ଏଠି ନାଳରେ ଦଳ ସଫା କରୁଛନ୍ତି କିଛି ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ। ଏହି ଦଳ ଜମିବା ଦ୍ୱାରା ପାଣି ନିଷ୍କାସନ ହେବାରେ ଅସୁବିଧା ସାଙ୍ଗକୁ କୁକୁର ମାଙ୍କଡ଼ଙ୍କର ମଧ୍ୟ ମଢ଼ କେନାଲରେ ପଡୁଥିବା ବେଳେ ସେଗୁଡ଼ିକ ନିଷ୍କାସନ ହୋଇପାରୁନାହିଁ, ଯାହାଦ୍ୱାରା ବୁଲା ଗୋରୁ ଗାଈ ବି ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଜିଲ୍ଲା ଜଳସେଚନ ବିଭାଗର ଟିକେ ମଧ୍ୟ ଚିନ୍ତା ନାହିଁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମାଜସେବୀ ଦମନ ମହାନ୍ତି। ଏ ଯେଉଁ ଇରିଗେସନ ଡିପାର୍ଟମେଣ୍ଟର ଏଇ ଯେଉଁ ହେଇଛି କେନାଲ, କେନାଲରେ ଦୀର୍ଘ ଦିନ ଧରି କେନାଲର ଅଳିଆ ଅବସ୍ଥାରେ ଥିଲା। କାମ କିଛି ହେଲା, କାମ ହେଲା ପରେ ଯେଉଁ ପୁରୁଣା କିଛି ସିଷ୍ଟମ୍ ସେପଟରୁ ଆସିଲା ଦଳ, ଯେଉଁ ଦଳ କି ବିଭିନ୍ନ ଜାଗାରେ ବିଭିନ୍ନ ଛକମାନରେ ରହିଲା, ଲାଗିକି ରହିଲା। କିନ୍ତୁ ତାଙ୍କର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, କିଛି ପିଲାଙ୍କୁ ଆମେ ଖବର ଦେଲୁ ଯେ ଆପଣ ଯେ ଆସନ୍ତୁ, ସଫେଇ ଦେଖନ୍ତୁ, ଏ ଜିନିଷ ସଫାଟି କରନ୍ତୁ। ସେମାନେ ଆଜି ନୁହେଁ କାଲି, 15 ଦିନ, ମାସେ ଇଏ କଲେ ନାହିଁ, ଯାହାଫଳରେ ବିଭିନ୍ନ ଜିନିଷ ପଚା ମଢ଼ ବିଭିନ୍ନ ଜିନିଷ ଆସୁଛି, ଭାସିକି ଲାଗୁଛି, ଦୁର୍ଗନ୍ଧ ହେଉଛି, ଜାଗା ଅପରିଷ୍କାର ହେଉଛି, ତତ୍ସହିତ ପୋକ ମାଛିର ଇଏ ରହୁଛି। ସେଇ ଦୃଷ୍ଟିରୁ ଆମେ ଆଜି ଚେଷ୍ଟା କଲୁ ଜାଗାକୁ ସଫେଇ କରିବାକୁ। ଆମ ଟିମ୍ ସହ ଏ ଜିନିଷ ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏଇ ଯେଉଁ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କର, ଆମର ଯିଏ ଦାୟିତ୍ୱରେ ଅଛନ୍ତି ଠିକାଦାର, ତାଙ୍କର କର୍ମଚାରୀମାନଙ୍କୁ 2 ଜଣଙ୍କର 5 ଜଣଙ୍କୁ ଅବଗତ କରି ସେମାନେ ଦେଖିଛନ୍ତି, ଖବର ଦେଇଛନ୍ତି ଯେ ଏଇଟା ଆମ କାମ ନୁହେଁ, ଏଇଟା ଇରିଗେସନ କାମ। ଯାହାଫଳରେ ଇରିଗେସନ ଡିପାର୍ଟମେଣ୍ଟର କର୍ମକର୍ତ୍ତା ଦେଖିଲେ ନାହିଁ, କଲେ ନାହିଁ। ସେ ଦୃଷ୍ଟିରୁ ଆମେ ଚେଷ୍ଟା କଲୁ ଏ ଜିନିଷକୁ ସୁଧାର ଆଣିବାକୁ। ବିଭିନ୍ନ ସ୍ଥାନରେ ଯେଉଁ ରହୁଛି, ବିଭିନ୍ନ ଛକମାନଙ୍କରେ ଏଇ ଯେଉଁ ଜିନିଷ ରହୁଛି ଅଳିଆ, ସଫା ନ କଲେ ଆମର ପରିବେଶ ଦୂଷିତ ହେଉଛି, ଆଗକୁ ଡେଙ୍ଗୁ ବ୍ୟାପିବ। ଆର ପରିଣତି ପାଇଁ ଆମେ ଏ ଚେଷ୍ଟା ଚଲେଇଛୁ, ଏ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।